ରାତିରେ ମିଳିବ ନିଦ୍ରାହୀ ଆହୁରି 3 ଦିନ ପର୍ଯ୍ୟନ୍ତ ଜଳିବ ଓଡ଼ିଶା। ଅସଧାଳ ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟରେ ତାଉ ଦେଖାଉଛି ତାତି ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଆଜ୍ଞା ସାଧାରଣ ଲୋକଙ୍କ ଉପରେ ଭାରି ପଡୁଛି ଅସହ୍ୟ ଗରମ ଓ ଗୁଳୁଗୁଳି। ଗତ ମାର୍ଚ୍ଚ ମାସରୁ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମଝିରେ ମଝିରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣି ଦେଉଥିଲେ ମଧ୍ୟ ଗତ କିଛି ଦିନ ହେବ ରାଜ୍ୟରେ ପାରଦ ଉପର ମୁହାଁଇଛି। ସକାଳ 8ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିନା ଛତା କି ପାଣି ବୋତଲରେ ଘରୁ ବାହାରିଲେ ଅଂଶୁଘାତର ଶିକାର ହେବାର ଭୟ ରହିଛି। ରାଜ୍ୟରେ ବଢୁଥିବା ତାପମାତ୍ରାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି ବଡ଼ ସୂଚନା। ଜାରି ରହିଥିବା ଅସହ୍ୟ ଗରମ ଗୁଳୁଗୁଳିରୁ ଏବେ ଆଶ୍ୱସ୍ତି ମିଳିବ ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆହୁରି 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହା ସହ ପାରଦ ଉପରମୁହାଁ ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତକାଲି 17ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। ସେହିପରି ଆଜି ପାଇଁ 8ଟି ଜିଲ୍ଲାକୁ ଜଳବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ।